ମାନୁଛି ମାନୁଛି ମୁଁ ତମ ପ୍ରତି ଅନ୍ୟାୟ କରିଛି ଭୁଲ କରିଛି ସେଇଥିପାଇଁ ହାତ ଯୋଡ଼ି ମୁଁ ତମକୁ କ୍ଷମା ବି ମାଗୁଛି ଅବାଧ୍ୟ ନଇ ତମେ ଏଠୁ ଚାଲିଯାଅ। জীবনটা এমিতি এক সিলটরে যে সিলটরে ধরে যা না লেখা হয়েছে শত চেষ্টা করলে বিশ্বের না কেঁপে বিলি ফেনি তাছাড়া তম প্রতিশোধ নিয়াটা এতে পাগল করিদেলা যে ମୋ ସ୍ୱପ୍ନର ଘରଟାକୁ ଭାଙ୍ଗି ରୁଚି ମାଟି ଖପରା କରିଦେଲା। ଛଡ଼ା ମୁଁ ତ ସେ ଗୋପପୁରର ରାଧା ନୁହଁ ନା ଭଙ୍ଗା ମାଠିଆରେ ପାଣି ଆଣି ବିସ୍ତୃତ ଭାବେ ସମସ୍ତଙ୍କୁ ବୁଝେଇ କହିବି ଏତେ ନିନ୍ଦା ଅପବାଦ ପରେ ମଧ୍ୟ ମୁଁ ହଉଛି ପୂର୍ଣ୍ଣ ଶକ୍ତି। ମାନୁଛି ମାନୁଛି ମୁଁ ତମ ପ୍ରତି ଅନ୍ୟାୟ କରିଛି ଭୁଲ କରିଛି ସେଇଥିପାଇଁ ହାତ ଯୋଡ଼ି ମୁଁ ତମକୁ କ୍ଷମା ବି ମାଗୁଛି।